ରାଜ୍ୟ ରାଜନୀତିରେ ଆଜି ଦୁଲୁକୁଛି ବରଗଡ। ଗୋଟିଏ ପଟେ ବରଗଡ ବିଜେପୁର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁରରେ ଆଉ କିଛି ସମୟ ପରେ ପହଞ୍ଚିଥିବା ବେଳେ ସେପଟେ ବରଗଡରେ ବିଜେପି ପ୍ରାର୍ଥୀଙ୍କ ପାଇଁ ର୍ୟାଲି କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବରଗଡ ଲୋକସଭା ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡିର ପ୍ରସନ୍ନ ଆଚାର୍ଯ୍ୟ ଏବଂ ବିଜେପିର ସୁରେଶ ପୂଜାରୀ। ବରଗଡ ଲୋକସଭା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବେ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ଇନ୍ଦ୍ରମଣି ତ୍ରିପାଠୀଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କଲେ ସୁରେଶ ପୂଜାରୀ। ନିଜ ପୈତୃକ ଗ୍ରାମ ବରଗଡ ତୋରାସ୍ଥିତ ଜଗନ୍ନାଥ ମନ୍ଦିର ଓ ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ସମର୍ଥକଙ୍କ ସହ ପୂଜାରୀ ନାମାଙ୍କନ ପତ୍ର ଦାଖଲ ପାଇଁ ଆସିଥିଲେ। ନିଜର ବିଜୟ ନେଇ ବେଶ୍ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ସୁରେଶ ପୂଜାରୀ। ଆଜି ବରଗଡ ଲୋକସଭା ନିର୍ବାଚନ ପାଇଁ ନିର୍ବାଚନ ଲାଗି ନାମାଙ୍କନ ପତ୍ର ଦାଖଲ କରି ବରଗଡ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ଆସି ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ଓ ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ ଉଭୟ ନାମାଙ୍କନ ପାଇଁ ଆସିଥିବା ବେଳେ ଉଭୟ ନେତାଙ୍କ ମଧ୍ୟରେ ସୌଜନ୍ୟମୂଳକ ସାକ୍ଷାତ ହୋଇଥିଲା। ଉଭୟ ଉଭୟଙ୍କ ଶୁଭକାମନା କରିଥିଲେ। ଆଜି ଦୁଲୁକୁଛି ବରଗଡ। ରାଜ୍ୟ ରାଜନୀତି ପାଇଁ ବରଗଡ ଦୁଲୁକୁଛି। ଗୋଟିଏ ପଟେ ବିଜେପୁର ପ୍ରାର୍ଥୀପତ୍ର ଦାଖଲ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ବରଗଡରେ ପହଞ୍ଚୁଛନ୍ତି। ସେପଟେ ବରଗଡରେ ବିଜେପି ପ୍ରାର୍ଥୀଙ୍କ ପାଇଁ ର୍ୟାଲି କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବରଗଡ ଲୋକସଭା ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡିର ପ୍ରସନ୍ନ ଆଚାର୍ଯ୍ୟ ଓ ବିଜେପିର ସୁରେଶ ପୂଜାରୀ। ବରଗଡ ଲୋକସଭା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବେ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ଇନ୍ଦ୍ରମଣି ତ୍ରିପାଠୀଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସୁରେଶ ପୂଜାରୀ। ନିଜ ପୈତୃକ ଗାଁ ବରଗଡ ତୋରାସ୍ଥିତ ଜଗନ୍ନାଥ ମନ୍ଦିର ଓ ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ସମର୍ଥକଙ୍କ ସହ ପୂଜାରୀ ନାମାଙ୍କନ ପତ୍ର ଦାଖଲ ପାଇଁ ଆସିଥିଲେ। ନିଜ ବିଜୟର ବେଶ୍ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ସୁରେଶ ପୂଜାରୀ। ଆଜି ବରଗଡ ଲୋକସଭା ପାଇଁ ନିର୍ବାଚନ ଲାଗି ପ୍ରାର୍ଥୀପତ୍ର ଦାଖଲ ପାଇଁ ବରଗଡ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ସେ ମଧ୍ୟ ନିଜର ସହକର୍ମୀମାନଙ୍କ ସହ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ଓ ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ ଉଭୟ ନାମାଙ୍କନ ପାଇଁ ଆସିଥିବା ବେଳେ ଉଭୟ ନେତାଙ୍କ ମଧ୍ୟରେ ସୌଜନ୍ୟମୂଳକ ସାକ୍ଷାତ ହୋଇଥିଲା। ଉଭୟ ଉଭୟଙ୍କ ଶୁଭକାମନା କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ବ୍ୟୋମକେଶଙ୍କର। ବ୍ୟୋମକେଶ, ରାଜ୍ୟ ରାଜନୀତିରେ ଆଜି ବରଗଡ ଦୁଲୁକୁଛି। ଗୋଟିଏ ପଟେ ନବୀନ ପଟ୍ଟନାୟକ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଥିବା ବେଳେ ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ର୍ୟାଲି କରୁଛନ୍ତି। ବର୍ତ୍ତମାନର ଦୃଶ୍ୟ କ'ଣ ରହୁଛି? ଦେଖନ୍ତୁ ମଧୁ, ଯୋଉ କଥା କୁହାଯାଉଛି ରାଜ୍ୟ ରାଜନୀତିରେ ବରଗଡ ଗୋଟେ ହଟଚମଟ କରିଛି। ଯେହେତୁ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ବିଜେପୁର ନିର୍ବାଚନ ମଣ୍ଡଳୀରେ ତାଙ୍କର ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଏବଂ ସେଥିପାଇଁ ଆଜି ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ କେତେବେଳେ ଆସିବେ ବେମୋକେଶ, ପହଞ୍ଚିବାର କାର୍ଯ୍ୟକ୍ରମ କ'ଣ ରହିଛି, ସମୟ କ'ଣ ରହିଛି? ଦେଖନ୍ତୁ ପୂର୍ବରୁ ଯାହା ଆମ ପାଖକୁ ସୂଚନା ଆସିଥିଲା ଯେ 12:30 ସମୟ ଭିତରେ ଆସିକିରି ପହଞ୍ଚିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ପାଖାପାଖି 1.5 ଘଣ୍ଟା ବିଳମ୍ବ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି, ଆଉ କିଛି ସମୟ ପରେ ଅପେକ୍ଷା ରହିଛନ୍ତି ସମସ୍ତେ। ପଶ୍ଚିମ ଓଡ଼ିଶାର ଅନେକ ଯୁବପିଢ଼ି ଠାରୁ ଆରମ୍ଭ କରିକିରି କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ମୁଖ୍ୟମନ୍ତ୍ରୀ ଆସିବେ, ଆସିବା ପରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଛି। ସେଠି ସାଧାରଣ ଜନତାଙ୍କ ସହିତ ଯେଉଁ କର୍ମୀମାନେ ଅଛନ୍ତି ତାଙ୍କୁ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ତାପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବେ ଏବଂ ସେଠି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ସେହିପରି ଅଟାବିରା ନିର୍ବାଚନ ମଣ୍ଡଳୀର ସ୍ନେହାଙ୍ଗିନୀ ଚୁରିଆ, ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି, ସେ ନିଜେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ପ୍ରସନ୍ନ ଆଚାର୍ଯ୍ୟ, ଯିଏ ତାଙ୍କର ଆଜି ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିସାରିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଏବଂ କୁହାଯାଉଛି ଯେ ଯାହା ଯେହେତୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, ସବୁ ନେତୃବୃନ୍ଦ ଆଜି ଉପସ୍ଥିତ ରହିବେ ତାଙ୍କର ନାମାଙ୍କନ ପତ୍ର ଦାଖଲ ସମୟରେ। ନିଶ୍ଚିତ ଭାବରେ ବେମକେଶ, ବିଜେଡି ଗୋଟେ ପ୍ରକାର ଭରପୁର ଆୟୋଜନ କରିଥିବ ଶକ୍ତି ପ୍ରଦର୍ଶନ କରିବା ପାଇଁ। ଆଜି ବରଗଡ ପୁରା ସବୁଜ ଏବଂ ଗେରୁଆ ରଙ୍ଗରେ ରଙ୍ଗୀନ ହୋଇସାରିଛି। ଏପଟେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଜର 4 ପ୍ରାର୍ଥୀଙ୍କ ସହ ଅଛନ୍ତି, ଏକ ବିଶାଳ ର୍ୟାଲି କରିଛନ୍ତି। କିଭଳି ଭାବରେ ବିଜେପି ତାର ଶକ୍ତି ପ୍ରଦର୍ଶନ କରୁଛି ବେମକେଶ?
ଦେଖନ୍ତୁ ମଧୁ, ନିଶ୍ଚିତ ଭାବରେ ଆପଣ କହିପାରିବେ, ଆମକୁ ମାନେ କହିପାରିବା ଯେ ଦର୍ଶକଙ୍କୁ ଯେହେତୁ ବର୍ତ୍ତମାନ ଫୋକସ୍ ରହିଛି ବରଗଡ, ମୁଖ୍ୟମନ୍ତ୍ରୀ ତାଙ୍କର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ସେ ତାଙ୍କର ଶକ୍ତି ପ୍ରଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ଏ ଅଞ୍ଚଳର ଯେଉଁମାନେ ରହିଛନ୍ତି ଯୁବପିଢ଼ି ଠାରୁ ଆରମ୍ଭ କରି କାର୍ଯ୍ୟକର୍ତ୍ତା ଠାରୁ ଆରମ୍ଭ କରି ସମସ୍ତେ ରହିଛନ୍ତି। ସେହିପରି ବିଜେପିରେ ମଧ୍ୟ ବର୍ତ୍ତମାନ ଅଶ୍ୱିନୀ ଷଡ଼ଙ୍ଗୀ, ଯିଏ ବରଗଡ଼ ବିଧାୟକ ପ୍ରାର୍ଥୀ, ତାଙ୍କୁ ସେ ଏବଂ ଭଟଲି ନିର୍ବାଚନ ମଣ୍ଡଳୀର ଇରାଶିଷ ଆଚାର୍ଯ୍ୟ, ଅତାବିରା ନିର୍ବାଚନ ମଣ୍ଡଳୀର ମିଲନ ଶେଠ ଏବଂ ଯେଉଁ କଥା କୁହାଯାଉଛି ଯେ ସୁରେଶ ପୂଜାରୀ ମଧ୍ୟ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ତେବେ ବର୍ତ୍ତମାନ ଏକ ଶୋଭାଯାତ୍ରା ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଉଛନ୍ତି ଏବଂ ସେଠାରେ ଅଶ୍ୱିନୀ ଷଡ଼ଙ୍ଗୀ ଏବଂ ଯୋଉ ରହିଛନ୍ତି ମିଲନ ସେ ତଥାବିରା ନିର୍ବାଚନ ମଣ୍ଡଳୀର ତାଙ୍କର ନାମାଙ୍କନ ପତ୍ର ଦାଖଲ ହେବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଭଟଲି ନିର୍ବାଚନ ମଣ୍ଡଳୀର ଇରାଶିଷ ଆଚାର୍ଯ୍ୟଙ୍କ କଥା କୁହାଯାଉଛି, ସେ ମଧ୍ୟ ବରଗଡ଼ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ବର୍ତ୍ତମାନ ଏକ ବିଶାଳ ଶୋଭାଯାତ୍ରା ଯାଇକରି ପହଞ୍ଚିଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଏବଂ ସେଇଠୁ ହିଁ ଯାହା ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। କିନ୍ତୁ ଯାହା କୁହାଯାଉଛି ଯେ ଶକ୍ତି ପ୍ରଦର୍ଶନ କଥା କୁହାଯାଉଛି, ଗୋଟିଏ ପଟେ ବିଜେଡି ତାର ଶକ୍ତି ପ୍ରଦର୍ଶନ କରୁଛି ପଦ୍ମପୁରରେ ଏବଂ ବରଗଡ଼ରେ ଏବେ ବିଜେପି ମଧ୍ୟ ତାର ଶକ୍ତି ପ୍ରଦର୍ଶନ କରୁଛି। ନିଶ୍ଚିତ ଭାବରେ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ରହୁଛି ସବୁ ଦଳର ଫୋକସ୍ରେ। ତେବେ ବ୍ୟୋମକେଶ ଆପଣ ଟିକେ ରହିଥାନ୍ତୁ, ଯାହା ଖବର ରହୁଛି ଯେ ବିଜେଡି ଫୋକସ୍ରେ ମଧ୍ୟ ରହୁଛି ପଶ୍ଚିମ ଓଡ଼ିଶା, ସବୁ ଦଳର ତ ଫୋକସ୍ରେ ଆସୁଛି ପଶ୍ଚିମ ଓଡ଼ିଶା, ସମସ୍ତେ ସବୁ ବଳ କଷାକଷି ହେଉଛନ୍ତି ପଶ୍ଚିମ ଓଡ଼ିଶାକୁ କିଏ ହାତେଇବେ। ବିଜେପୁରରୁ ପ୍ରଥମ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି ନବୀନ ପଟ୍ଟନାୟକ, ତେଣୁ ଏହି ଆସନର ଗୁରୁତ୍ୱ ମଧ୍ୟ ଢେର ବଢ଼ିଯାଇଛି। 2014 ବିଜେପୁର ଆସନ ଥିଲା କଂଗ୍ରେସ ହାତରେ, କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ପରେ ତାଙ୍କ ପତ୍ନୀ ରୀତା ସାହୁ ବିଜେଡିରୁ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ। ବିଜେପୁର ଚାଲି ଆସିଥିଲା ବିଜେଡି ହାତକୁ, ଏଥର ବିଜେଡି ସୁପ୍ରିମୋ ବିଜେପୁରରୁ ଲଢ଼ୁଥିବାରୁ ଏହି ଆସନର ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି ବା ଏହି ଆସନର ଗୁରୁତ୍ୱ ବଢ଼ିଯାଇଛି। ନବୀନଙ୍କ ବିରୋଧରେ କଂଗ୍ରେସ ପୂର୍ବତନ ବିଧାୟକ ରିପୁନା ସେଠଙ୍କୁ ପ୍ରାର୍ଥୀ କରିଛି। ଗତଥର ବିଜେପି ଟିକେଟ୍ରେ ବରଗଡ଼ରୁ ଲୋକସଭା ନିର୍ବାଚନ ଲଢ଼ିଥିବା ସୁବାସ ଚୌହାନଙ୍କୁ ଏଥର ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରିବାର ପ୍ରସ୍ତାବ ଦେଇଥିଲା ବିଜେପି, କିନ୍ତୁ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି ସୁବାସ ଚୌହାନ। ତେବେ ବରଗଡ଼ ଲୋକସଭା ଟିକେଟ୍ କଟିବା ପରେ ଏପଟେ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁବାସ ଚୌହାନ। ସୋସିଆଲ ମିଡିଆରେ ସେ ନିଜର ଅସନ୍ତୋଷକୁ ଜାହିର କରିଛନ୍ତି। ଅସନ୍ତୋଷକୁ ପ୍ରଶମିତ କରିବା ଲାଗି ସୁବାସ ଚୌହାନଙ୍କୁ ବିଜେପି ଉପସଭାପତି କରିଛି, କିନ୍ତୁ ସୁବାସ ତାଙ୍କ ମନର ଅସନ୍ତୋଷକୁ ପ୍ରକାଶ କରି ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଚାରକ ଭାବରେ ଦୀର୍ଘ 30 ବର୍ଷ ଧରି ରାଷ୍ଟ୍ରସେବା କରିବାର ସୁଯୋଗ ପାଇଛି, ପରେ ବିଜେପିରେ ଯୋଗଦାନ କରି 2014 ଲୋକସଭା ନିର୍ବାଚନ ଲଢ଼ି ଓଡ଼ିଶାର ବିଜେପି ପ୍ରାର୍ଥୀମାନଙ୍କ ଭିତରେ ସର୍ବାଧିକ 3,72,000 ଭୋଟ ଦେଇ ଲୋକେ ମୋତେ ସମର୍ଥନ କରିଥିଲେ। ମୁଁ ନିର୍ବାଚନ ହାରିଲା ପରେ ମଧ୍ୟ ଲଗାତାର 5 ବର୍ଷ ପରିଶ୍ରମ କରି ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀର ଜନତାଙ୍କର ସୁଖ ଦୁଃଖର ସାଥୀ ହେଲେ। ବିଜେପିକୁ ଅକୁଣ୍ଠ ସମର୍ଥନ ଦେବା ଲାଗି ବରଗଡ଼ ଲୋକସଭାବାସୀ ଏଥର ପ୍ରସ୍ତୁତ ହେଉଥିବା ବେଳେ ମୋର ବରଗଡ଼ ଲୋକସଭା ଟିକେଟ୍କୁ କାଟି ଦିଆଗଲା। ଜନସାଧାରଣଙ୍କ ଭିତରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ତଥା ସମାଲୋଚନା ହେଉଛି। ପାର୍ଟିର ବରିଷ୍ଠ ନେତାମାନେ ମୋର କାର୍ଯ୍ୟକର୍ତ୍ତା ତଥା ଜନତାଙ୍କୁ ଧମକଚମକ ଦେଲେ, କିନ୍ତୁ ଅପମାନର ସୀମା ଟପିଗଲା। ଯାହାବି ହେଉ, ପାର୍ଟି ଚାପର ବଶବର୍ତ୍ତୀ ହୋଇ ମୋତେ ପ୍ରଦେଶର ଉପସଭାପତି ଦାୟିତ୍ୱ ଦେଲା ଏବଂ ବିଜେପୁର ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ନିର୍ଦ୍ଦେଶ ଦେଲା, କିନ୍ତୁ ବିଜେପୁରରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଲଢ଼ୁଥିବାରୁ ବର୍ତ୍ତମାନ ବିଜେପି କାହାକୁ ପ୍ରାର୍ଥୀ ଦେବ ସେଠାରେ ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଏହି କାରଣରୁ ଧର୍ମେନ୍ଦ୍ର ବାବୁଙ୍କ ଭଳି ଜଣେ ବିତ୍ତଶାଳୀ ଓ ଶକ୍ତିଶାଳୀ ଲୋକ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ଫଳ ଓଲଟା ହେଲା। ଏହା ପଶ୍ଚିମ ଓଡ଼ିଶାର ଓବିସି ସମାଜ ପ୍ରତି ଘୋର ଅପମାନ। ସଂଗଠନରେ ଅଛି, ରହିବି ଏବଂ ଲୋକଙ୍କ ସେବା କରିବି, ମୋ ପ୍ରତି ଅତୁଟ ବିଶ୍ୱାସ ରଖିଥିବା ପଶ୍ଚିମ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଉଛି ବୋଲି ସୁବାସ ଚୌହାନ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି। ତେବେ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି ଆମ ପ୍ରତିନିଧି ବ୍ୟୋମକେଶଙ୍କର। ବରଗଡ଼ରେ ଆଜି ଯେଉଁଭଳି ଭାବରେ ରାଜ୍ୟ ରାଜନୀତିକୁ ନେଇ ହଲଚଲ ହେଉଛି ଏବଂ ବର୍ତ୍ତମାନ ବିଜେଡି ଏବଂ କଂଗ୍ରେସରୁ ବରଗଡ଼ରେ ପ୍ରାର୍ଥୀ ଦିଆଯାଇସାରିଛି ଏବଂ ବିଜେପି କାହାକୁ ପ୍ରାର୍ଥୀ କରିବ, କାରଣ ବିଜେପିରୁ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ ପାଇଛି। ସୁବାସ ଚୌହାନ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିସାରିଛନ୍ତି, ସୋସିଆଲ ମିଡିଆରେ ମଧ୍ୟ ତାଙ୍କ ପ୍ରତିକ୍ରିୟା ଘୁରି ବୁଲୁଛି। ବ୍ୟୋମକେଶ, ବର୍ତ୍ତମାନ ବିଜେପିର ଷ୍ଟାଣ୍ଡ କ'ଣ ରହିବ, କାରଣ ବିଜେଡି ଏବଂ କଂଗ୍ରେସ ସେଠାରେ ଅଲରେଡି ପ୍ରାର୍ଥୀ ଦେଇସାରିଲେଣି, ବିଜେପି ପକ୍ଷରୁ ଷ୍ଟାଣ୍ଡ କ'ଣ ରହିବ? ଯେହେତୁ ଉପନିର୍ବାଚନ ମଧ୍ୟ ଲୋକ ଦେଖି ସାରିଛନ୍ତି, ତ ନିଶ୍ଚିତ ଭାବରେ କହିପାରିବା ସେଟା ଯେତେବେଳେ କଂଗ୍ରେସ ପଡ଼ୁଥିଲା, ଏବେ ବିଜେଡି ହାତକୁ ଯେତେବେଳେ ରୀତା ସାହୁ ବିଜେଡିରୁ ନାମାଙ୍କନ ପତ୍ର ଦାଖଲ କରିକିରି ନିର୍ବାଚନ ଲଢ଼ିକିରି ବିପୁଳ ପରିମାଣରେ ବିଜେଡି ଲାଭ କରିଛନ୍ତି,
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ସେଇ ଜାଗାରେ ନିର୍ବାଚନ ଲଢ଼େଇବାକୁ ଯାଉଛନ୍ତି, ତାଙ୍କୁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ବିଜେପି ସୁଭାଷ ପ୍ରଧାନଙ୍କୁ ସେ ନିର୍ବାଚନ ମଣ୍ଡଳୀରେ ବିଧାୟକ ଦାଖଲ କରାଯାଇଛି, ତାଙ୍କୁ ସୁଭାଷ ପ୍ରଧାନ ତାଙ୍କୁ ମନା କରିଛନ୍ତି କରୁଛନ୍ତି, ତ ନିଶ୍ଚିତ ଭାବେ କହିପାରିବା ଏବେ ବିଜେପି ପାଖରେ ଆଉ ଦୁଇ ରହିଛନ୍ତି କିଛି ଯାନ୍ତ୍ରିକ ତ୍ରୁଟି ରହୁଛି ଯାହାଫଳରେ କି ବେମୁକେଶଙ୍କ ଅଡିଓ କ୍ଲିୟର ହୋଇପାରୁନାହିଁ। ତେବେ ଯାହା ପ୍ରତିନିଧି ଆମର ସୂଚନା ଦେଉଥିଲେ, ବର୍ତ୍ତମାନ ସବୁ ଦଳର ଫୋକସ୍ରେ ରହୁଛି ପଶ୍ଚିମ ଓଡ଼ିଶା। ଗୋଟିଏ ପଟେ ବିଜେପୁର ପ୍ରାର୍ଥୀ ହୋଇଛନ୍ତି ନବୀନ ପଟ୍ଟନାୟକ, ସେପଟେ କଂଗ୍ରେସ ପ୍ରାର୍ଥୀ କରିଛି ପୂର୍ବତନ ବିଧାୟକ ରିପୁନାଥ ସେଠଙ୍କୁ, କିନ୍ତୁ ବିଜେପି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରାର୍ଥୀ ଘୋଷଣା କରିନାହିଁ ବିଜେପୁର ପାଇଁ। ତେଣୁ ବର୍ତ୍ତମାନ ଚର୍ଚ୍ଚା ହେଉଛି ବିଜେପି ସେଠାରେ କାହାକୁ ଛିଡ଼ା କରିବ ବା କାହାକୁ ଟିକେଟ୍ ଦେବ। ବହୁତ ବହୁତ ଧନ୍ୟବାଦ ବେମୁକେଶଙ୍କର, ରହିଥିଲା ପ୍ରତିନିଧି ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।